ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନେ ବି ଆଜିର ଏହି ଭିଡ଼ିଓକୁ ଦେଖୁଛନ୍ତି ବା ଆମର ଏଇ ଭାରତ ବର୍ଷର ବସବାସ କରୁଥିବା ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ, ଏକ୍ସପ୍ଲୋରିଂ ରିଏଲ୍ ଲାଇଫ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସମସ୍ତଙ୍କ ଆଗରେ ଏକ ଭାଷଣ ପ୍ରସ୍ତୁତ କରିଛି, ଯାହାକି ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26 ଦିବସ ଉପଲକ୍ଷେ ଆଧାରିତ। ଗଣତନ୍ତ୍ର ବା ସାଧାରଣତନ୍ତ୍ର ବା ଜାନୁଆରୀ 26ର ଉପଲକ୍ଷେ ଏ ଭାଷଣ ଏକ ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମତଃ, ସମ୍ମାନାସ୍ପଦ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଆମନ୍ତ୍ରିତ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସାଧାରଣତନ୍ତ୍ର ଦିବସ। ଏହି ଦିବସ ଅବସରରେ ଆୟୋଜନ କରାଯାଇଥିବା ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମତଃ, ଆପଣ ସମସ୍ତଙ୍କୁ ମୋ ତରଫରୁ ଆଜିର ଏ 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହାସଲ କରିଥିଲେ ହେଁ ସେତେବେଳ ପର୍ଯ୍ୟନ୍ତ ଆମ ଦେଶରେ ସମ୍ବିଧାନ ପ୍ରଣୟନ ହୋଇନଥିଲା କି ଆମ ଦେଶ ଇଂରେଜମାନଙ୍କ କବଳରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇନଥିଲା। ଦେଶ ସ୍ୱାଧୀନତା ପ୍ରାପ୍ତି ପରେ 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଏହି ଦିନ ରାଷ୍ଟ୍ରନାୟକ ଡକ୍ଟର ଆମ୍ବେଦକର ସ୍ୱାଧୀନତା ରାଷ୍ଟ୍ରକୁ କେତେକ ନୀତି ନିୟମରେ ଚଳାଇବା ନିମନ୍ତେ ସମ୍ବିଧାନ ପ୍ରଣୟନ କରିଥିଲେ। ଏହି ଦିବସକୁ ମନେ ରଖିବା ପାଇଁ ଆଜିର ଏ ସମାଗମ। ଉକ୍ତ ଦିନକୁ ଗଣତନ୍ତ୍ର ବା ସାଧାରଣତନ୍ତ୍ର ବା ଜନରାଜ୍ୟ ଦିବସ ଭାବରେ ନାମିତ କରାଯାଇଥାଏ। ପ୍ରତ୍ୟେକ ଦେଶ ପରି ଆମ ଦେଶରେ ଗୋଟିଏ ସମ୍ବିଧାନ ରହିଛି। ସେହି ସମ୍ବିଧାନକୁ ମାନି ଚଳିବା ପାଇଁ ଦେଶବାସୀ ଏହି ଦିବସରେ ସଂକଳ୍ପବଦ୍ଧ ହେବା ଆବଶ୍ୟକ। ଏହି ଦିବସଟି ଦେଶବାସୀଙ୍କର ଆତ୍ମସମୀକ୍ଷା ଓ ସଂକଳ୍ପ ଦିବସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିବସରେ ସମସ୍ତେ ସଂକଳ୍ପ ନେବା ଆବଶ୍ୟକ ଯେ ଦେଶର ବିଭିନ୍ନ ସ୍ଥାନରେ ଦେଖା ଦେଇଥିବା ଦୁର୍ନୀତିକୁ ଦେଶରୁ ସମୂଳେ ନଷ୍ଟ କରିବା ଏବଂ ଆଜିର ସମାଜରେ ମୁଖ୍ୟତଃ ନାରୀଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ସ୍ୱର ଉତ୍ତୋଳନ କରିବା। ଆମେ ଶିକ୍ଷିତ ଏବଂ ପରିମାର୍ଜିତ ଗାନ୍ଧିଜୀଙ୍କର ସେହି ତିନି ମାଙ୍କଡ଼ ପରି ନ ହୋଇ କେମିତି ଆମ ଏ ସୁବର୍ଣ୍ଣ ଭାରତରୁ ଦୁର୍ନୀତି ଦୂରୀଭୂତ ହେବ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ତାହା ଆଜିର ଏ ସମାଜରେ ବସବାସ କରୁଥିବା ସମସ୍ତ ଜନସାଧାରଣ, ମୁଖ୍ୟତଃ ଯୁବ ସମାଜଙ୍କ ଉପରେ ବା ମନରେ ଭାବନା ସୃଷ୍ଟି ହେବା ଦରକାର। ସର୍ବଶେଷରେ, ବ୍ୟକ୍ତିର ଉନ୍ନତି ସହିତ ଦେଶର ଉନ୍ନତି ପଥରେ ଆଗେଇ ନେବା ପାଇଁ ସମସ୍ତେ କାର୍ଯ୍ୟ କରିବା ଉଚିତ। ତାହାଦ୍ୱାରା ଦେଶର ତଥା ବ୍ୟକ୍ତିର ଉନ୍ନତି ସାଧିତ ହେବା ହୋଇପାରିବ। କେବଳ ଭାଷଣ ପ୍ରଦାନରେ ଆଜିର ଏ ଉତ୍ସବର ମହତ୍ତ୍ୱ ବା ଲକ୍ଷ୍ୟ ସାଧିତ ହୁଏ ନାହିଁ। ଉତ୍ସବ ମାଧ୍ୟମରେ ଜାତୀୟ ଭାବ ଉଦ୍ରେକ କରିବା ନିମନ୍ତେ ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରିବା ବିଧେୟ। ଜୟ ହିନ୍ଦ।